ମୁଁ ଜାଣିନଥିଲି ଟିକେ ସରରେ ଏତେ ଘିଅ ବାହାରିବ ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କର କାମ ସରିଲାଣି? ରାତି ପାଇଲେ ଗୁରୁବାର ବୋଲି ମୁଁ ଏଇଠି ସବୁ ଧୁଆଧୁଇରେ ଲାଗି ପଡ଼ିଛି। ସକାଳୁ ସବୁ ଧୁଆଧୁଇ କରିଦେଇକି ଛଞ୍ଚ ବୁଲେଇ ଦେଲେ ମାନେ ଗୁଗୁରରେ ଲିପି ଦେଲେ ଚାରିଟା ବେଳକୁ ବହୁତ ବଢ଼ିଆ ଶୁଖି ଯାଇଥାଏ ଆଉ କ୍ଲିଅର ଝୁଣ୍ଟି ବି ଆସେ। ମୁଁ ଆଙ୍କୁ କହୁଛି ଚାଲୁନ ଟିକେ କମ୍ବଲଟା ସଫା କରିଦେବା, ବହୁତ ଦିନ ହେଇଗଲାଣି ସଫା ହେଇନାହିଁ ଏଇଟା। ମୁଁ କହୁଥିଲି ଆପଣମାନଙ୍କୁ ଟିକେ ସର ଥିଲା ଫ୍ରିଜରେ, ଦେଖନ୍ତୁ କେତେ ଘିଅ ବାହାରିଛି। ମୋ ମନ ଦେଖିକି ପୁରା ଖୁସି। ହଉ ଛାଡ଼ନ୍ତୁ, ଘର ସବୁ ପୁଛାପୁଛି ସରିଲା ପରେ ବାହାରେ ବାଲକନି ପୁଛାପୁଛି କରୁଥିଲି। ତାପରେ ଏଇଠି ଗୁଗୁରରେ ଲିପି ଦେଇଛି, ଲାଲିଆ ମାଟି ବି ଆଣିକି ରଖିଛି, ତାକୁ ପରେ ଲିପି। ଆଜି ଏତେ କାମ ଥିଲା ଯେ ଆଉ ରୋଷେଇ କରିବା ପାଇଁ ଟାଇମ୍ ନଥିଲା। 2 ମିନିଟ୍ରେ ମ୍ୟାଗି ହେଇଯିବ ଭାବିକି ମୁଁ ତାକୁ ଫୁଟେଇ ଦେଇକି ଟିକେ ଖାଇ ଦେଇଥିଲି। ଦିପରକା ପାଇଁ ବେଶୀ କିଛି ନ କରିକି ଅଣ୍ଡା ଝୋଳ ଆଉ ଟିକେ ଶାଗ ଖଡରା କରିଥିଲି। ପ୍ରଥମେ ଛୁଆକୁ ଆଉ ତା ବାବାକୁ ଖାଇବାକୁ ଦେଇଦେଇଥିଲି, ତାପରେ ସେମାନେ ଖାଇସାରିଲା ପରେ ମୋ ପାଳି। ସେଇ ଭିତରେ ମୁଁ ଏଇଠି ଲାଲିଆ ମାଟିରେ ଛୁଞ୍ଚ ଦେଇଦେଇଥିଲି ଆଉ ଦେଖିବା ପାଇଁ ଭୁଲି ଯାଇଥିଲି। ସେଥିପାଇଁ ଏବେ ଦେଖେଇ ଦେଉଛି ପୁରା ଶୁଖିଯାଇଛି। ବେଶୀ ଭଲ ଶୁଖିଗଲେ ସନ୍ଧ୍ୟାବେଳକୁ ଝୁଣ୍ଟି ଦେଇତେ ବହୁତ ବଢ଼ିଆ ହୁଏ, ଆଉ ଯଦି ଉଦା ଥାଏ ଜମା ଭଲ ଲାଗେନି। ମୁଁ ଟିକେ ଭାତ ଆଉ ଅଣ୍ଡା ଝୋଳ